ନମସ୍କାର, ଆତ୍ମୀୟ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଜମି ବିବାଦରୁ ରକ୍ତାକ୍ତ ସଂଘର୍ଷ। କକାସୁରଙ୍କ ଟାଙ୍ଗିଆ ଚୋଟରୁ ଅଳ୍ପକେ ବର୍ତ୍ତିଲେ ପୁତୁରା ବୋହୂ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ଥାନା ଅଞ୍ଚଳରେ ଏକ ଅଭାବନୀୟ ଓ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ନିଜ ଜମିରେ ହଳ କରିବା ଭଳି ଏକ ସାଧାରଣ କଥାକୁ କେନ୍ଦ୍ର କରି କକାସୁର ଓ ଖୁଡ଼ିଶାଶୁଙ୍କ ସାଂଘାତିକ ଆକ୍ରମଣରେ ପୁତୁରା ବୋହୂ ଗୁରୁତର ହୋଇ ଲହୁଲୁହାଣ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଜୁଲାଇ 15 ତାରିଖରେ ସୁଜାତା ବିଶ୍ୱାଳ ନିଜ ଜମିକୁ ହଳ କରିବା ପାଇଁ ଟ୍ରାକ୍ଟର ନେଇ ଯାଉଥିବା ସମୟରେ ଖୁଡ଼ିଶାଶୁ ସାଧବାଣୀ ବିଶ୍ୱାଳ ତାଙ୍କୁ ଅଟକାଇଥିଲେ। ମୋ ଜମି ଉପରେ ଟ୍ରାକ୍ଟର ନେଇ ତୋ ଜମି ହଳ କରିପାରିବୁ ନାହିଁ ବୋଲି ସାଧବାଣୀ ରୋକଠୋକ ମନା କରିବାରୁ କୌଣସି ବିବାଦ ନ ବଢ଼ାଇ ସୁଜାତା ଟ୍ରାକ୍ଟରଟିକୁ ଫେରାଇ ଆଣିଥିଲେ। ପରେ ଏକ ପାୱାର ଟେଲର ସାହାଯ୍ୟରେ ସାଧବାଣୀଙ୍କ ଜମିକୁ ନ ଛୁଇଁ ନିଜ ଜମିରେ ହଳ କରିଥିଲେ। ତେବେ ପରିତାପର ବିଷୟ, ସାଧବାଣୀ ବିଶ୍ୱାଳ ନିଜେ ସୁଜାତାଙ୍କ ଜମି ଉପରେ ଟ୍ରାକ୍ଟର ମଡ଼ାଇ ହଳ କରିବାକୁ ଚେଷ୍ଟା କରିବାରୁ ସୁଜାତା ଏହାର ପ୍ରତିରୋଧ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ କକାସୁର ଉପେନ୍ଦ୍ର ବିଶ୍ୱାଳ ଏକ ଧାରୁଆ ଟାଙ୍ଗିଆ ଧରି ହାଣିବା ପାଇଁ ଗୋଡ଼ାଇ ଆସିଥିଲେ। ଉପେନ୍ଦ୍ର ସୁଜାତାଙ୍କ ବେକକୁ ଚୋଟ ବସାଇବା ବେଳେ ସୁଜାତା ନିଜ ଜୀବନ ବଞ୍ଚାଇବାକୁ ଯାଇ ଅତର୍କିତ ଭାବେ ଟାଙ୍ଗିଆକୁ ଜୋରରେ ଜାବୁଡ଼ି ଧରି ପକାଇଥିଲେ। ସୁଜାତା ତଳେ ପଡ଼ିଯାଇ ଟାଙ୍ଗିଆଟିକୁ ଧରି ରହିଥିବା ସମୟରେ ଖୁଡ଼ିଶାଶୁ ସାଧବାଣୀ ଏକ ଠେଙ୍ଗାରେ ତାଙ୍କୁ ନିର୍ଘାତ ବାଡ଼େଇ ରକ୍ତାକ୍ତ କରି ପକାଇଥିଲେ। ରଖିଲେ ହରି, ମାରିବ କିଏ? ସୁଜାତା ଯଦି ସାହସର ସହ ଟାଙ୍ଗିଆଟିକୁ ଜାବୁଡ଼ି ଧରି ନଥାନ୍ତେ, ତେବେ କକାସୁରର ଧାରୁଆ ଚୋଟରେ ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା ବୋଲି ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି। ଘଟଣା ପରେ ଗୁରୁତର ଓ ଲହୁଲୁହାଣ ଅବସ୍ଥାରେ ସୁଜାତା କିଶୋରନଗର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗ ପାଇବା ପରେ ବି ଥାନା ଅଧିକାରୀ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇ ମାମଲାକୁ ଚାପି ଦେବାକୁ ଚେଷ୍ଟା କରିଥିବା ନେଇ ସୁଜାତା ଅଭିଯୋଗ କରିଛନ୍ତି। ଶେଷରେ ନିରପେକ୍ଷ ଓ ଉଚିତ ନ୍ୟାୟ ପାଇବା ଆଶାରେ ଗତ 21/7/2026 ତାରିଖରେ ସୁଜାତା ଅନୁଗୋଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କୁ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ସ୍ୱୟଂ ପୀଡ଼ିତା ଅଭିଯୋଗକାରିଣୀଙ୍କ ମୁହଁରୁ ଶୁଣିବା ସମ୍ପୂର୍ଣ୍ଣ ଘଟଣାର ସତ୍ୟତା। ସୁଜାତା ବିଶ୍ୱାଳ। କୋଉ ଗାଁ? ଝାମ୍ପୁଲି। କ'ଣ ହେଇଥିଲା ଯେ ଆପଣ ଥାନାକୁ ଯାଇଥିଲେ? ଟ୍ରାକ୍ଟର ଆମେ ହଳ ଧରବାକୁ ନେଇଥିଲୁ। ଆମକୁ ଟ୍ରାକ୍ଟର ମନା କଲେ। ମୋ ଖୁଡ଼ି ଶାଶୁ ଜଣେ ମନା କଲାକୁ ଆମେ ଟ୍ରାକ୍ଟର ରେ ଆଉ ହଳ ଧରିଲୁନି। ମେସିନ୍ ଟେକିନା ବୁହି ନେଇନା ହଳ ଧରିଲୁ ଆମ କିଆରେ। ସେ ଯେତେବେଳେ ଟ୍ରାକ୍ଟର ଡାକିଲା, ଆମେ ଟ୍ରାକ୍ଟର ତା ଡ୍ରାଇଭରକୁ ମନା କରିଗଲାକୁ ସିଏ ମୋ ସାଙ୍ଗରେ କଳି ଲାଗିନା ମୋତେ ପିଟା ମରା କଲେ। ଟାଙ୍ଗିଆ ଧନା ବି ଆକ୍ରମଣ କଲା ଉପେନ୍ଦ୍ର ବିଶ୍ୱାଳ ଆଉ ତା ସ୍ୱାମୀ ଏ ତା ସ୍ତ୍ରୀ ସାଧବାଣୀ ବିଶ୍ୱାଳ ମୋତେ ପିଟିଲା ଜୋରସେ। ପିଟିବା ହେତୁ ମୁଇଁ 101କୁ ଫୋନ୍ କଲି। 101ରୁ ଫୋନ୍ କଲି ଯେମିତି ଥାନାବାଲା ଆସିଲେ। ସେଠେ ମୋତେ ଦେଖିଲେ, ତାଙ୍କ ସାଙ୍ଗରେ ଧରନା ଗଲେ। ମେଡ଼ିକାଲ ଗଲି ଆଉ ତାକୁ ବି ଡକେଇଲେ ଥାନାକୁ। ଥାନାରେ ତାକୁ ବସେଇଲେ ବସେଇଲେ ସେଠୁ କୋଉ ଥାନାକୁ ଯାଇଥିଲେ? କିଶୋରନଗର ଥାନା। ସେଠେ ବସେଇନା ତାକୁ ରଖିଲେ। ତାପରେ ତ ଆମେ ଆସିଲୁ। ଆଜି ନେବୁ ଆକ୍ସନ୍, କାଲି ନେବୁ ବୋଲି ବୋଲି ମେଡ଼ିକାଲ ରିପୋର୍ଟ ନିହା ଆସେ, ଏମିତି କରି କରି ଖାଲି ଦିନ ଗଡ଼େଇଲେ। 8 ଦିନ ହେଲା ନା ଆଜି ଲାଷ୍ଟକୁ ମୁଇଁ ଏସ୍ ପି ଅଫିସ୍ ଆସିଥିଲି। ଏସ୍ ପି ଅଫିସରେ କମ୍ପ୍ଲେନ୍ କଲି। ଏଇଟା ଯଦି କିଛି ନ ହେବ, ସୁଇସାଇଡ଼ କରିବି ନା କହିନା ଆଇଲି ଆଉ।